you the ball! Get you the ball! ପାୱାର କଟକୁ ନେଇ ବ୍ୟାକ୍ଫୁଟ୍ରେ ସରକାର ବିଭିନ୍ନ ଜିଲ୍ଲାରେ ବିଜେପିର ବିକ୍ଷୋଭ ପ୍ରତିବାଦ ଧାରଣା 15,000 crore ହିସାବ ମାଗିଲା କଂଗ୍ରେସ ଗ୍ୟାସ୍ ଦର ବୃଦ୍ଧିକୁ ଢାଲ କରି ବିଜେଡିର କାଉଣ୍ଟର ପ୍ରତିବାଦ କଟକ ବୌଦ୍ଧ ନୟାଗଡ଼ ଚାରିଆଡ଼େ ବିଜୁଳି ତାତି ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ଟାଟା ପାୱାର ଅଫିସ ଆଗରେ ପ୍ରତିବାଦ କରିଛି ବିଜେପି ଏ ଦୃଶ୍ୟ କଟକ ସହରର ଯେଉଁଠି ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ପ୍ରତିବାଦ କରିଛି ବିଜେପି ବୌଦ୍ଧ ନୟାଗଡ଼ରେ ବି ସମାନ ଚିତ୍ର ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଜନ ଆନ୍ଦୋଳନ ଚେତାବନୀ ଦିଆଯାଇଛି ବିଜୁଳି ନାହିଁ ବାରମ୍ବାର କଟଅଫ୍ ହେଉଛି ଯେଉଁ ଜାଗାରେ ବିଜୁଳି କଟିଲେ ତା 10 minutes ଭିତରେ ବିଜୁଳି ଆସୁଥିଲା ଆଗରୁ ସେଇଭଳିଆ ଜାଗାରେ ଅବିକା ଦିନ ଦିନ ଧରି ମାସ ମାସ ଧରି ବିଜୁଳି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି ଆଉ ଏ ଅଘୋଷିତ ବିଜୁଳି କାଟ କ'ଣ ପାଇଁ ଉତ୍ତର ରଖିବାକୁ ପଡ଼ିବ ବିନା କାରଣରେ ଅଘୋଷିତ ଲାଇନ୍ କାଟୁଛନ୍ତି ଆଉ ବିନା କାରଣରେ କାହିଁକି ଆପଣ ଲାଇନ୍ କାଟୁଛନ୍ତି ଆପଣ ଏଇ ଜିନିଷ ଏଇ ଯେଉଁ ପ୍ରକ୍ରିୟାଟା ଆପଣ ଚଲେଇଛନ୍ତି ଆପଣ କେତେ ଦିନ ଏଇ ଜିନିଷଟାକୁ ଚଲାଉଛନ୍ତି ଆଉ କେଉଁ କାରଣରୁ ଚଲାଉଛନ୍ତି ବି ଆମକୁ ଏଇଟା ଜଣାନ୍ତୁ ସେପଟେ ବିଜୁଳି ବିଭ୍ରାଟ ପ୍ରସଙ୍ଗକୁ ନେଇ ଚାରିଆଡ଼ୁ ଜନସାଧାରଣଙ୍କ କ୍ଷୋଭ ଓ ସମାଲୋଚନାର ଶିକାର ହେବା ପରେ କାଉଣ୍ଟର ଷ୍ଟ୍ରାଟେଜି ଆପଣେଇଛି ବିଜେଡି ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କରି ଆଜି ବିଜେଡି ନେତା ଓ କର୍ମୀ ରାଜଭବନ ସମ୍ମୁଖରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି ତେବେ ରାଜ୍ୟରେ ବିଜୁଳିର ଭିତ୍ତିଭୂମି ଠିକ୍ଠାକ୍ ଅଛି ବୋଲି ବିଜେଡି ଯୁକ୍ତି ବାଢ଼ିଥିବା ବେଳେ ଜବାବ ଦେଇଛି ବିଜେପି ଗ୍ୟାସ୍ ଦର ଆଜି 3 times ବୃଦ୍ଧି ପାଇଛି 420 rupees ଆଜି 1130 rupees ପହଞ୍ଚିଛି ଆସିକି ଏଇ 9 years ଭିତରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାପକ ଭାବରେ କମିଥିବା ବେଳେ କିନ୍ତୁ ଆମର ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଯେଉଁଭଳି ଭାବରେ ସେମାନେ ଯେଉଁ ଇସ୍ୟୁ ନେଇକି ବସୁଛନ୍ତି ସେ ଇସ୍ୟୁ ଭିତ୍ତିହୀନ ଅମୂଳକ ଏବଂ ଏଭଳି ମିଛରେ ରାଜନୀତି କଲେ ଏହାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଆନ୍ଦୋଳନକୁ କାଉଣ୍ଟର କରିବାର ଅର୍ଥ ହେଉଛି ସେମାନେ ବିଜୁ ଜନତା ଦଳ ଏକଥା ସ୍ୱୀକାର କରୁଛି ଏବଂ ଏକଥା ଜଣାଇବାକୁ ଚାହୁଁଛି ଯେ ଟାଟା ପାୱାର ଲୋକଙ୍କୁ ଯେତେ ଶୋଷଣ କଲେ ଚଳିବ ଟାଟା ପାୱାର ଲୋକଙ୍କୁ ଯେତେ ହଇରାଣ ହରକତ କଲେ ଚଳିବ ଟାଟା ପାୱାର ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟିଲେ ଚଳିବ ଟାଟା ପାୱାର ଏଠି ଯେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନର ସର୍ଭିସ ଦେବା କଥା ସେ କଥା ନଦେଲେ ଚଳିବ ସେପଟେ ବିଜୁଳି କାର୍ଡକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଛି କଂଗ୍ରେସ ଭିତ୍ତିଭୂମି ସୁଦୃଢ଼ ପାଇଁ ଆସିଥିବା 15,000 crore କେଉଁଠି ଖର୍ଚ୍ଚ ହୋଇଛି ତାହାର ଶ୍ୱେତପତ୍ର ଜାରି କରିବାକୁ ଦାବି କରିବା ସହ ଆସନ୍ତା 19 June ଗ୍ରିଡ଼କୋ ଅଫିସ ଘେରାଉ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଯେଉଁ ତାର ଯାକ ଲାଗିଛି ଆଗରୁ ବିଦ୍ୟୁତ ତାର ଯାକ ସେଟା ଆଜି ଯେଉଁ ପୁରୁଣା ତାର ସେଟା ଯେଉଁ ଚାଲିଛି ବର୍ତ୍ତମାନ ସୁଦ୍ଧା ଯଦି ଭିତ୍ତିଭୂମିରେ ସେ ଯେଉଁ 15,000 crore ଯେଉଁ 20,000 crore ଆସିଥିଲା ଯଦି ସବୁ ରେକ୍ଟିଫାଏ କରି ନୂଆ ହୋଇକରି କରିଥାନ୍ତେ ଆଜି ଏହି ପ୍ରକାର ଭାବରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ହେଉନଥାନ୍ତା ଏବଂ ଏପଟେ 20,000 crore ଭିତ୍ତିଭୂମି ପାଇଁ ପଇସା ସାଙ୍କ୍ସନ୍ କରାହୋଇଛି ତ ଦୁର୍ନୀତି କେଉଁଠି ରହିଲା ଯଦି ରାଜ୍ୟ ସରକାର ଦମ ଅଛି ନବୀନ ପଟ୍ଟନାୟକ ସତ୍ୟପତ୍ର ବାହାର କରିକରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ସରକାରଙ୍କ ଗଳାରେ ଏବେ କଣ୍ଟା ଭଳି ଅଟକି ଯାଇଛି ଟାଟା ପାୱାର ଜନତା ଓ ବିରୋଧୀଙ୍କ ପରେ ନିଜ ଦଳର ନେତା ବି ଟାଟା ପାୱାରକୁ କାଠଗଡ଼ାକୁ ଟାଣିବା ପରେ ଏବେ ବ୍ୟାକ୍ଫୁଟ୍ରେ ଶାସକ ଦଳ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ଦୀପକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍